ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ଏକ ହୃଦୟସ୍ପର୍ଶୀ କାହାଣୀ, ଯେଉଁ କାହାଣୀ ଆପଣଙ୍କ ଜୀବନଧାରାକୁ, ଏ ସମାଜର ଗତିପଥକୁ, ଏ ସମାଜର ବ୍ୟବସ୍ଥାକୁ ନିଶ୍ଚୟ ବଦଳାଇ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣଙ୍କ ବିନମ୍ର ନିବେଦନ, ଏ ଅମୃତମୟ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ। ଥରେ ଗୋଟିଏ ସ୍କୁଲରେ ଚତୁର୍ଥ ଶ୍ରେଣୀର ଜଣେ ଛାତ୍ର ଥାନ୍ତି। ଛାତ୍ରଙ୍କ ନାଁ ଥାଏ ରାଜୁ। ରାଜୁ କିନ୍ତୁ ପାଠପଢ଼ାରେ ମନ ଦେଉନଥାନ୍ତି। ପ୍ରତ୍ୟେକ ଦିନ ମ୍ୟାଡ଼ାମ୍ ଆସିବେ, କହିବେ, "ହେ ପିଲାମାନେ, ମୁଁ ତୁମମାନଙ୍କୁ ବହୁତ ଭଲ ପାଏ।" ଏଇ କଥା କହିକରି କ୍ଲାସ୍ ଆରମ୍ଭ କରନ୍ତି। କିନ୍ତୁ ମ୍ୟାଡ଼ାମଙ୍କର ନଜର ଥାଏ, ଯେ ଗୁରୁମା ଥାନ୍ତି, ତାଙ୍କର ନଜର ଥାଏ ସେ ପିଲା ରାଜୁ ଉପରକୁ। ରାଜୁର ନା ବସ୍ତ୍ର ପିନ୍ଧିବାର ପୋଷାକ ଠିକ୍ ଥାଏ, ନା ମୁଣ୍ଡ କୁଣ୍ଡେଇବା ଠିକ୍ ଥାଏ, ନା ଶରୀରକୁ ଯତ୍ନ ନେବା ଠିକ୍ ଥାଏ, ନା ପାଠପଢ଼ାରେ ମନ ଥାଏ। ସବୁବେଳେ ବିରକ୍ତ ହୁଅନ୍ତି ରାଜୁ ଉପରେ ଗୁରୁମା ଜଣକ। ଏମିତି ଧୀରେ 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 ପ୍ରତ୍ୟେକ ଦିନ କ୍ଲାସ୍କୁ ଆସନ୍ତି ଆଉ କହନ୍ତି, "ହେ ପିଲାମାନେ, ମୁଁ ତୁମକୁ ସମସ୍ତ ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ।" କିନ୍ତୁ ଛଳନା କରନ୍ତି, କିନ୍ତୁ ରାଜୁ ପ୍ରତି ଗୁରୁମାଙ୍କର ଭଲ ପାଇବା ନଥାଏ। ଏହି ସମୟରେ ଚତୁର୍ଥ ଶ୍ରେଣୀର ପରୀକ୍ଷା ଆରମ୍ଭ ହେଲା। ପରୀକ୍ଷା ସରିଲା। ରାଜୁର ମଧ୍ୟ ପରୀକ୍ଷା ଭଲ ହୋଇନଥାଏ। ପରୀକ୍ଷାର ରିପୋର୍ଟ କାର୍ଡ଼ ଲେଖିଲା ବେଳକୁ ଗୁରୁମା ଲେଖିଲେ, "ରାଜୁ ଗୋଟିଏ ଦୁଷ୍ଟ ପିଲା, ପାଠପଢ଼ାରେ ଜମା ମନ ଦେଉନି। କେବେ ହେଲେ ତାର ମନ ପାଠପଢ଼ାରେ ବର୍ଷ ସାରା ନଥିଲା।" ଏଇ କଥା ଲେଖିଲା ପରେ ରିପୋର୍ଟ କାର୍ଡ଼ ଯେତେବେଳେ ମୁଖ୍ୟ ଶିକ୍ଷକଙ୍କ ପାଖକୁ ଗଲା, ପ୍ରଧାନ ଶିକ୍ଷକଙ୍କ ପାଖକୁ ଗଲା, ପ୍ରଧାନ ଶିକ୍ଷକ ଡାକିଲେ, କହିଲେ, "ଗୁରୁମା, ଶୁଣ, ରାଜୁ ଗୋଟିଏ ଭଲ ପିଲା।" ଗୁରୁମା ଜମା ବୁଝିବା ପାଇଁ ନାରାଜ। କହିଲେ, "ନାଇଁ, ରାଜୁ ଗୋଟିଏ ଦୁଷ୍ଟ ପିଲା। ରାଜୁର ପାଠପଢ଼ାରେ ମନ ନାହିଁ। କେବେ ହେଲେ ବର୍ଷ ସାରା ସେ ପାଠପଢ଼ାରେ ମନ ଦେଇନି। ରାଜୁ ଗୋଟିଏ ଖରାପ ପିଲା। ସେଥିପାଇଁ ମୁଁ ରିପୋର୍ଟରେ ରାଜୁ ଗୋଟିଏ ଖରାପ ପିଲା ବୋଲି ଲେଖିଛି।" ପ୍ରଧାନ ଶିକ୍ଷକଙ୍କ ହୃଦୟକୁ କଷ୍ଟ ହେଲା, ଗୋଟେ ପିଲାକୁ ଏତେ ଖରାପ ରିପୋର୍ଟ କାର୍ଡ଼ରେ ଲେଖା ହେଇଛି। ତହିଁ ପରଦିନ ଗୁରୁମା ଆସିବା ପୂର୍ବରୁ ମୁଖ୍ୟ ପ୍ରଧାନ ଆଚାର୍ଯ୍ୟ ଯିଏ, ସ୍କୁଲର ଯିଏ ପ୍ରଧାନ ଆଚାର୍ଯ୍ୟ ଥିଲେ, ସେ ଗୁରୁମାଙ୍କ ପାଖକୁ ରାଜୁର ଦ୍ୱିତୀୟ ବର୍ଷ ଆଉ ତୃତୀୟ ବର୍ଷର, ଦ୍ୱିତୀୟ ଶ୍ରେଣୀ ଆଉ ତୃତୀୟ ଶ୍ରେଣୀର ରିପୋର୍ଟ କାର୍ଡ଼କୁ ପଠାଇଲେ। ଗୁରୁମା ଯେତେବେଳେ ଆସିକରି ସ୍କୁଲରେ ପହଞ୍ଚିଲେ, ତାଙ୍କ ଟେବୁଲ ଉପରେ ରାଜୁର ଦ୍ୱିତୀୟ ଶ୍ରେଣୀର ରିପୋର୍ଟ କାର୍ଡ଼ ଆଉ ତୃତୀୟ ଶ୍ରେଣୀର ରିପୋର୍ଟ କାର୍ଡ଼ ଥୁଆ ହେଇଛି। ଗୁରୁମା ଯେତେବେଳେ ଦ୍ୱିତୀୟ ଶ୍ରେଣୀର ରିପୋର୍ଟ କାର୍ଡ଼ ରାଜୁର ଦେଖିଲେ, ତାଙ୍କ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ବୋହିଗଲା। ଦ୍ୱିତୀୟ ଶ୍ରେଣୀର ରିପୋର୍ଟ କାର୍ଡ଼ରେ ଯିଏ ଶିକ୍ଷକ ଥିଲେ, ଦ୍ୱିତୀୟ ଶ୍ରେଣୀର ରାଜୁକୁ ପଢ଼ୁଥିଲେ, ସେ ଲେଖିଛନ୍ତି, "ରାଜୁର ମା କ୍ୟାନ୍ସର ରୋଗରେ ପୀଡ଼ିତ। ରାଜୁର ମନ ଠିକ୍ ନାହିଁ। ରାଜୁର ଘରେ ଯତ୍ନ ନେବା ପାଇଁ କେହି ନାହାନ୍ତି। ଆଉ ରାଜୁର ମାଆଙ୍କ, ରୋଗିଣା ମାଆଙ୍କ ଦେହ ଅସୁସ୍ଥ ଦେଖି ରାଜୁର ମଧ୍ୟ ପାଠପଢ଼ାରେ ମନ ଲାଗୁନି।" ଏହା ଥିଲା ଦ୍ୱିତୀୟ ବର୍ଷର ରିପୋର୍ଟ କାର୍ଡ଼। ଆଉ ତୃତୀୟ ବର୍ଷର ରିପୋର୍ଟ କାର୍ଡ଼ରେ ଲେଖା ଥିଲା, "ରାଜୁର ମା କ୍ୟାନ୍ସର ରୋଗରେ ଚାଲି ଯାଇଛନ୍ତି ଆଉ ରାଜୁ ମଧ୍ୟ ମାଆକୁ ହରାଇ ଅତି ଦୁଃଖରେ ନିଜ ଜୀବନକୁ କାଳାତିପାତ କରୁଛି ଆଉ ରାଜୁର ପାଠପଢ଼ାରେ ମନ ଲାଗୁନି।" ଏହା ତୃତୀୟ ବର୍ଷ ରିପୋର୍ଟ କାର୍ଡ଼ରେ, ତୃତୀୟ ଶ୍ରେଣୀର ରିପୋର୍ଟ କାର୍ଡ଼ର ଲେଖା ଥିଲା। କିନ୍ତୁ ଏହା ଦେଖି ସାରିଲା ପରେ ଗୁରୁମାଙ୍କ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ବୋହିଗଲା। ଗୁରୁମା କାନ୍ଦି କାନ୍ଦି ଆସିଲେ। ଯେତେବେଳେ ଚତୁର୍ଥ ଶ୍ରେଣୀ ସରିଗଲା ଆଉ ପଞ୍ଚମ ଶ୍ରେଣୀରେ ରାଜୁର କ୍ଲାସ୍କୁ ଗୁରୁମା ଗଲେ, ରାଜୁ ପ୍ରତି ଗୁରୁମାଙ୍କର ଦୃଷ୍ଟିକୋଣ ବଦଳି ଯାଇଥିଲା। ରାଜୁ ପ୍ରତି ବାତ୍ସଲ୍ୟ, ମମତା, ସ୍ନେହରେ ଗୁରୁମା କେବେ ଅଭାବ କଲେନି। ପଞ୍ଚମ ଶ୍ରେଣୀ ସାରା ଗୁରୁମା ରାଜୁକୁ ନିଜ ତିଆରି କରିବା ପାଇଁ ଚେଷ୍ଟା କଲେ ଆଉ ରାଜୁକୁ ପ୍ରତ୍ୟେକ ଦିନ ଭଲ ପାଠ ପଢ଼େଇବି, ରାଜୁ କେମିତି ଭଲ ମଣିଷ ହେବ, ରାଜୁ କେମିତି ପ୍ରତ୍ୟେକ ସବଜେକ୍ଟରେ ଭଲ କରିବ, ଗୁରୁମାଙ୍କର ମନ ଯାଇ ରାଜୁ ପାଖରେ ରହିଲା। ଧୀରେ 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 ରାଜୁ ପାଠପଢ଼ାରେ ଭଲ କରିବା ପାଇଁ ଲାଗିଲା ଆଉ ପଞ୍ଚମ ଶ୍ରେଣୀରେ ରାଜୁ ହିଁ ସେ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କଲା। ଆଉ ରିପୋର୍ଟ କାର୍ଡ଼ରେ ଗୁରୁମା ଲେଖିଦେଲେ, "ରାଜୁଠୁ ଭଲ ଛାତ୍ର ଆଉ କେହି ନାହାନ୍ତି। ରାଜୁ ହିଁ ସର୍ବଶ୍ରେଷ୍ଠ ଛାତ୍ର।" ପଞ୍ଚମ ଶ୍ରେଣୀରେ ଯେତେବେଳେ ରାଜୁ ସେଇ ସ୍କୁଲ ଛାଡ଼ିକିରି ଆର ସ୍କୁଲକୁ ଯିବା ପାଇଁ ଚେଷ୍ଟା କଲା, ପଞ୍ଚମ ଶ୍ରେଣୀରେ ଫେୟାରୱେଲ୍ ସମୟରେ ରାଜୁ ଗୋଟିଏ ଗିଫ୍ଟ ଆଣିକିରି ଗୁରୁମାଙ୍କୁ ଦେଲା। ସେ ଗିଫ୍ଟ ଭିତରେ ଥିଲା ଗୋଟିଏ ଅଧା ସରିଯାଇଥିବା ଅତର। ଆଉ ମା ଯେ ଗୁରୁମା ଥିଲେ, ସେ ଅତରକୁ ମାରି ହେଇପଡ଼ିଲେ। ରାଜୁ ଯେତେବେଳେ ପଞ୍ଚମ ଶ୍ରେଣୀ ଉତ୍ତୀର୍ଣ୍ଣ ହେଲା ପରେ ସ୍କୁଲକୁ ଛାଡ଼ିବାର ଦିନ ଆସିଲା, ଯେତେବେଳେ ରାଜୁ ଆସି ଗୁରୁମାଙ୍କ ପାଖରେ ପହଞ୍ଚିଗଲା, ରାଜୁ ଆଜି ଗୋଟିଏ କଥା କହିଲା, "ଗୁରୁମା, ଆଜି ଆପଣଙ୍କ ଭିତରେ ମୋ ମାଆର ବାସ୍ନାକୁ ମୁଁ ଅନୁଭବ କରୁଛି। ହେ ଗୁରୁମା, ଆପଣଙ୍କ ଭିତରେ ଆଜି ମୁଁ ମୋର ମାଆର ବାସ୍ନାକୁ ହୃଦୟଙ୍ଗମ କରୁଛି। ଆପଣଙ୍କ ଭିତରେ ଆଜି ମୋ ମାଆକୁ ମୁଁ ଦେଖୁଛି।" ଗୁରୁମାଙ୍କ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ବୋହିଗଲା। ଗୁରୁମା କାନ୍ଦି କାନ୍ଦି ରାଜୁକୁ କୁଣ୍ଢେଇ ପକେଇଲେ। ଆଉ ଧୀରେ ଧୀରେ ଯେତେବେଳେ ପ୍ରତ୍ୟେକ ବର୍ଷ ସମୟ ଆସେ, ରାଜୁ ପାଖରୁ ଗୋଟିଏ ଗୋଟିଏ ଚିଠି ଆସି ଗୁରୁମାଙ୍କ ପାଖରେ ପହଞ୍ଚେ। ଏମିତି ଅନେକ ବର୍ଷ କଟିଗଲା। ହଠାତ୍ ଦିନେ ରାଜୁର, ଡକ୍ଟର ରାଜୁର ଗୋଟେ ବିବାହ ଉତ୍ସବର ଗୋଟିଏ ଚିଠି ଆସିକରି ପହଞ୍ଚିଲା ଗୁରୁମାଙ୍କ ପାଖରେ। ଗୁରୁମା ଯେତେବେଳେ ଦେଖିଲେ ଗୋଟେ ଇନଭାଇଟେସନ୍ ଲେଟର୍ ଅଛି ଆଉ ସେଥିରେ ଡକ୍ଟର ରାଜୁଙ୍କର ବିବାହର ଇନଭାଇଟେସନ୍ ଅଛି, ଗୁରୁମା ଯାଇକରି ରାଜୁଙ୍କର ବିବାହ ଇନଭାଇଟେସନ୍ ଆସିଥିବା ବିବାହ ମହୋତ୍ସବରେ ପହଞ୍ଚିଗଲେ। ଆଉ ବିବାହ ମହୋତ୍ସବରେ ରାଜୁ ସମସ୍ତଙ୍କୁ ଦେଖେଇ କହିଲା, "ଆପଣମାନେ ଭାବୁଛନ୍ତି କି ମୋ ମା' ଚାଲିଯାଇଛି? ନା, ମୋ ମା' ଏବେ ବି ମୋ ସହିତ ଅଛି। ଆଉ ଇଏ ହେଉଛନ୍ତି ମୋର ସେଇ ମା' ଯେଉଁ ମା'ଙ୍କର ସ୍ନେହ ଭଲ ପାଇବାରେ ଆଜି ରାଜୁ ଡକ୍ଟର ରାଜୁ ହେଇଯାଇଛି।" ହେ ସଜ୍ଜନମାନେ, ହେ ସମାଜରେ ରହୁଥିବା ସମସ୍ତ ମହାନ ବ୍ୟକ୍ତିତ୍ୱମାନେ, ଏଇ ଅମୃତମୟ କଥା କହିବାର ମୂଳ କାରଣ ହେଉଛି, ତରବାରର ଜୟ ପ୍ରକୃତ ଜୟ ନୁହଁ, ହୃଦୟର ଜୟ ହିଁ ପ୍ରକୃତ ଜୟ। ଆମେ ଯଦି ଅନ୍ୟକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବା, ନିଶ୍ଚୟ ସେ ପିଲାର ଗତିପଥ ବଦଳିଯିବ। ପିଲାମାନେ ବା ହେଉଛନ୍ତି ମାଟି କାଦୁଅ। ଆମେ ପିଲାମାନଙ୍କୁ ଯେମିତି ଗଢ଼ିବା, ପିଲାମାନେ ନିଶ୍ଚୟ ନିଜ ଜୀବନକୁ ସେମିତି ଗଢ଼ି ପାରିବେ। ତେଣୁକରି ହେ ଅମୃତମୟ ମଣିଷମାନେ, ହେ ସମାଜରେ ରହୁଥିବା ବଡ଼ ପଣ୍ଡାମାନେ, ହେ ସଜ୍ଜନମାନେ, ଆପଣଙ୍କୁ ବିନମ୍ର ନିବେଦନ, ଆପଣ କାହାକୁ ରାଗିକିରି କଥା ପଦେ କଥା କହିବା ପୂର୍ବରୁ ଟିକେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। କାରଣ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦ୍ୱାରା ଆମେ ନିଶ୍ଚୟ ସମସ୍ତଙ୍କୁ ନିଜର କରିପାରିବା, ସମସ୍ତଙ୍କ ଜୀବନଧାରା ଆଉ ସମସ୍ତଙ୍କ ଗତିପଥକୁ ନିଶ୍ଚୟ ବଦଳାଇ ପାରିବା। କେବଳ ସମାଜରେ ଆପଣ ବଦଳିଲେ, ମୁଁ ବଦଳିଲେ ସମାଜ ବଦଳିବନି। ଆମେ ସମସ୍ତେ ବଦଳିଲେ ଏ ସମାଜ ବଦଳିବ। ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କାହାଣୀକୁ ସମସ୍ତଙ୍କର ପହଞ୍ଚାଇବାର କଥା ଦେଇ ଏ ଅମୃତମୟ କଥାଟିକୁ ଆଜି ଏଠି ବିରାମ ଦେଉଛି। ଆପଣଙ୍କ ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।